শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত অষ্টম স্কন্ধ ঊনবিংশ অধ্যায়। ঊনবিংশতিরে বামন ত্রিপাদ ভূমি মাগুদান। বলি বইলা দেবী দান শুক্র যে কলা কবাରଣ। শ্রীশুক উবাচ হেমন্তে বଳି বাক্য শুଣି সন্তোষে প্রভু পদ্মপাণি। বଳି বাক্যକୁ ସ୍ତୁତି କରି বটুবা মন রূপ ধরি। বলন্তি মধুর বচন যে বাক্যে মোহে প্রাণী মন। শ্রী ভগবান উবাচ হে বলি রাজা তুহি ধন্য। কুল উচিত তু বচন ধর্ম সংযুত যশস্কর। অর্থি চকোর সুধাকর যাহার বংশে পুরোহিত। ভৃগু যে পদ্মযোনি সুত প্রহ্লাদ যার পিতামহ। বিষ্ণু ভজনে মহাশয় একুলে নাহি বলহীন। নিঃসত্ব কৃপণ জীবন ব্রাহ্মণে দান তুম্ভ কূଳେ। প্রসিদ্ধ ভুবন মণ্ডଳେ যাହାର বংশে রণতীর্ଥ। সংগ্রামে নুহନ୍ତି নিশত অতিথি আগমনে সুখী। দুঃখী জনক দুঃখে দুঃখী ନିର୍ମଳ ଯଶ ଯାର କୂଳେ। ବିଖ୍ୟାତ ଭୁବନ ମଣ୍ଡଳେ ପ୍ରହ୍ଲାଦ ଜାତ ଯେଉଁ କୂଳେ। ଯେହ୍ନେ ଶଶାଙ୍କ ତାରା ମେଳେ ଯେ ବଂଶେ ହିରଣ୍ୟାକ୍ଷ ବୀର। ଦେବେ ଦାନବେ ଅଗୋଚର ହିରଣ୍ୟାକ୍ଷ ଯେ ଗଦା ପାଣି। ଉଦଣ୍ଡେ ଭ୍ରମଇ ଧରଣୀ ତାହାର ସଙ୍ଗେ ଗଦା ଯୁଧେ। କେହି ନ ମିଳେ ରଣ ମଧ୍ୟେ ବରାହ ରୂପେ ପୂର୍ବେ ହରି। ଦନ୍ତାଗ୍ରେ ଧରଣୀ ଉଧରି ପାତାଳୁ ଆଗମନ କାଳେ। ସେ ବୀର ଥିଲା ମହାଜଳେ ଅନେକ ମହାଯୁଦ୍ଧ କଲା। ବିଷ୍ଣୁର ଗଦା ଘାତେ ମଲା ତାର ମହିମା ଚକ୍ରପାଣି। ଆନନ୍ଦେ ରୁଦ୍ର ଆଗେ ଭଣି ସେ ହରି ହିରଣ୍ୟାକ୍ଷ ମାରି। ଦନ୍ତାଗ୍ରେ ଧରଣୀ ଉଧରି ଆତ୍ମାକୁ ବୀର ଜୟୀ ମଣି। ସକଳ ସଭା ମଧ୍ୟେ ଭଣି ତାହାର ବଧ ଶୁଣି ରଣେ। ହିରଣ୍ୟକଶିପୁ ତକ୍ଷଣେ ଭାତୃମରଣେ କ୍ରୋଧ କରି। ପ୍ରଚଣ୍ଡ ଶୂଳ କରେ ଧରି ଅତି କୋପିତ ଖେଦ ମନେ। ମିଳିଲା ବିଷ୍ଣୁର ଭୁବନେ ଗୋବିନ୍ଦ ତାର ଆଗମନ। ଦେଖିଣ ତେଜିଲେ ଆସନ ବୃତ୍ତାନ୍ତ ପ୍ରାୟ ଶୂଳ ତୋଳି। ଧାମଇ କୋପେ ମହାବଳି ସେ ବିଷ୍ଣୁ ମାୟା ଯୋଗ ବଳେ। ଅଦ୍ଭୁତ ଦେଖି ପଳାଇଲେ ଲୀଳାଏ ଜାନ୍ତେ ବନମାଳି। ଦେଖି ବିଚାରେ ମହାବଳି ଏ ମୋର ମାରି ଅଛି ଭାଇ। ନିଶ୍ଚୟ ଶତ୍ରୁ ମୋର ଏହି ଏହାକୁ ପ୍ରାଣେ ନାଶ କଲେ। ତେବେ ଜୀବନେ ଥିବି ଭଲେ ହେମନ୍ତେ ଚିନ୍ତି ଶୂଳ ଧରି। ପଛେ ଧାଇଁଲା ରୋଷ ଭରି ବିଷ୍ଣୁ ପଳାନ୍ତି ତାକୁ ଦେଖି। ସମ୍ଭ୍ରମେ ଭୁବନ ଉପେକ୍ଷି ଯେଣେ ପଳାନ୍ତି ନର ହରି
ଧାଏ ଅସୁର ଶୂଳ ଧରି ସେ ବିଷ୍ଣୁ କରନ୍ତି ବିଚାର ଏହାର ଅକ୍ଷୟ ଶରୀର ଏହାକୁ ମାୟା ମୁନ କଲେ କେମନ୍ତେ ପୁରେ ଥିବି ଭଲେ ଏହାର ହୃଦୟ ମୁଁ ପଶି ମାୟାରେ ମନ କୁଆ କରସି ଯେମନ୍ତି ମୋତେ ନଏ ପାଏ ବିମୁଖେ ନିଜ ପୁରେ ଯାଇ ମୋର ବିଷୟ କରି କ୍ରୋଧ ଅନ୍ତେ ହୋଇବ ପ୍ରାଣେ ବଧ ଏମନ୍ତେ ବିଷ୍ଣୁ ବିଚାରିଲେ ମାୟାରେ ଅନ୍ତର ହୋଇଲେ ତାର ଶରୀର ପ୍ରାଣରନ୍ଧ୍ରେ ବିଷ୍ଣୁ ପଶିଲେ ଯୋଗ ବନ୍ଧେ ବିଷ୍ଣୁ ନ ଦେଖି ମହାକ୍ରୋଧେ ଗର୍ଜିଲା ଭୟଙ୍କର ନାଦେ ଆକାଶ ଦିଗ ଯେ ବିବର ପୃଥିବୀ ସ୍ୱର୍ଗ ଯେ ସାଗର ସର୍ବତ୍ର ଅନ୍ୱେଷଣ କଲା କୁତ୍ରାପି ହରି ନ ପାଇଲା ସେ ବୀର ବିଚାରଇ ମନେ ଏତ ଭାଜିଲା ଭୟ ଛନେ ନିଶ୍ଚୟ ବୈକୁଣ୍ଠକୁ ଗଲା ଏମନ୍ତ ବୋଲି ବାହୁଡ଼ିଲା ପଥେ ଚଳନ୍ତେ ମନେ ଭାବି ବୋଲଇ ଅବଶ୍ୟ ମାରିବି ସେ ମୋର ଭାତୃ ହତ୍ୟାକାରୀ ଏମନ୍ତେ ମନେ କ୍ରୋଧ ଭରି ଜୀବନ ଥିବା ପରିଜନ୍ତେ ବିଷ୍ଣୁ ନ ଭଜେ କୋପଚିତେ ହରିର ତୁଲେ ବାଦ କଲା ଅନ୍ତେ ସେ ବୈକୁଣ୍ଠକୁ ଗଲା ତାର ତନୟ ପ୍ରହ୍ଲାଦ ତୋ ପିତା ତାହାର ଦାୟାଦ ଦେବଙ୍କ କପଟ ଜାଣିଲା ବ୍ରାହ୍ମଣ ବୋଲି ଆୟୁ ଦେଲା ତାହାର ବଂଶେ ତୁ ହି ଜାତ ସ୍ୱଭାବେ ଅଟୁ ଭାଗ୍ୟବନ୍ତ ବ୍ରହ୍ମାଣ୍ଡେ ମହିମା ତୁହର ଏକୁଳେ ଅତି ଯଶସ୍କର ତିନି ଭୁବନେ ତୁଜେ ରାଜା ସର୍ବେ କରନ୍ତି ପାଦ ପୂଜା ଏଣୁ ତୋହର ହସ୍ତେ ତୁହି ନିବାସ ଅର୍ଥେ କିଛି ଭୂଇଁ ମୋହର ପାଦେ ପାଦ ତିନି ମାପିଣ ଦିଅ ତୁମେ ଦିନି ଦାରା ତ ନୟ ମୋର ନାହିଁ କେବଳ ବସ୍ତୁ ମୁଇଁ ଛଇ ଏ ଭୂମି ଦାନ ଦିଅ ମତେ ଯେମନ୍ତେ ରହିବି ନିଶ୍ଚିନ୍ତେ ତୁ ଅଟୁ ଜଗତ ଈଶ୍ୱର ଅନ୍ୟ କି ପ୍ରয়োজন ମୋର ଏମନ୍ତେ ବିଷ୍ଣୁ ମୁଖ ଶୁଣି ବୋଲେ ଦନୁଜ ବୀରମଣି ବଳି ଉବାଚ ଓ ବିପ୍ର ଶୁଣ ମୋ ଉତ୍ତର ତୁ ଅତି ବାଳକ ଶରୀର ବୃଦ୍ଧର ପ୍ରାୟ କଥା କହୁ ବିଚାରେ ବାଳକ ତୁ ନହୁ ସ୍ୱଭାବେ ବାଳ ବୁଦ୍ଧି ଘେନି ନ ଜାଣୁ ଆତ୍ମା ଲାଭ ହାନି ଅଜ୍ଞାନ ପ୍ରାୟ ବହୁମତି ଏ ତୋର ବିପରୀତ ଗତି ମୁହିଁ ତ୍ରିଲୋକେ ଏକ ରାଜା ସର୍ବେ କରନ୍ତି ପାଦ ପୂଜା ତ୍ରିପାଦ ଭୂମି ମାଗୁ ମତେ ଏ ଦାନ ଦେବି ମୁଁ କେମନ୍ତେ ଲୋକେ କରିବେ ଉପହାସ ଏ କଥା ନୁହଇ ବିଶ୍ୱାସ ଯେ ବିପ୍ର ମୋର ଦାନ ନେବ ସେ କିମ୍ପାନକୁ ମାଗିବ ଏଣୁ ବହୁତ ବୃତ୍ତିକାରୀ ଭୋ ବିପ୍ର ମାଗ ବସୁନ୍ଧରୀ ଏମନ୍ତ ବଳି ମୁଖୁ ଶୁଣି ଅଟୁ ବାମନ କହେ ପୁଣି ଶ୍ରୀ ଭଗବାନ ଉବାଚ ଶୁଣ ହୋ ବଳି ନୃପନାଥ ଏ ଜ୍ଞାନୀ ଜନଙ୍କର ମତ ସମୁଦ୍ର ଆବରଣେ ମହି ଏତେ ସମ୍ପଦ ଯେବେ ପାଇ ତେବେ ହେଁ ଆଶା ନ ପୁରଇ ଶୁଣ ନୃପତି ମନ ଦେଇ ଶପଥ ଦ୍ୱୀପେ ଅଧିପତି
ଥିଲେ ଯେ ଅନେକ ନୃପତି ବେଣତ ନୟ ଗୟ ଆଦି ଅସଂଖ୍ୟ ଅତୁଳ ସମୃଦ୍ଧି ସେ ଅର୍ଥେ କାମ ଯେତେ କଲେ ତୃଷ୍ଣାର ଅନ୍ତ ନ ପାଇଲେ ପୂର୍ବର କର୍ମ ଫଳ ଲଇ ଯେ ଦିନେ ଯେ ଅବା ମିଳଇ ତେଣେ ସନ୍ତୋଷ ଚିତ ଯାର ସେ ପ୍ରାଣୀ ତ୍ରିଜଗତେ ସାର ସନ୍ତୋଷେ ତେଜ ବଢ଼େ ଭଲେ ଗୁରୁତେ ଅନଳ ଜେହ୍ନେ ଜଳେ ଯେ ଅର୍ଥେ କାମେ ଅସନ୍ତୋଷ ହେଳେ ତା ତେଜ ହୋଏ ନାଶ ଉଭୟ ଲୋକେ ସୁଖ ନାହିଁ ସେ ପ୍ରାଣୀ ଥିବ ବା କାହିଁ ଅର୍ଜନେ ଅସନ୍ତୋଷ ହେଲେ ଅତୁଷ୍ଟେ ପଡ଼ଇ ପାତାଳେ ଅତୁଷ୍ଟି ଜଳ ବିନ୍ଦୁ ହୋଇ ବିପ୍ରର ତେଜ ସେ ଲିଭାଇ ଏଣୁ ସମ୍ପଦେ କାର୍ଯ୍ୟ ନାହିଁ ତ୍ରିପାଦ ଭୂମି ଦିଅ ତୁହି ଏକଇ ମାତ୍ର ମୋ ଜୀବନ ଅଧିକେ କିବା ପ୍ରୟୋଜନ। ଶ୍ରୀ ଶୁକ ଉବାଚ ଏମନ୍ତ ବିପ୍ର ଯହୁଁ ଭାସି ସେ ବାକ୍ୟ ଶୁଣି ବଳି ହସି ବୋଲଇ ଧରି କୁଶ ପାଣି ତୋ ପାଦ ପ୍ରମାଣେ ଧରଣୀ ଦେବଇଁ ସତ୍ୟ ମୋ ବଚନ ଭୋ ବିପ୍ର ତୋଷ ଚିତେ ଘେନ ଶୁକ୍ର ଯେ ବଳି ପାଶେ ଥିଲା ଦାନର ନିର୍ଣ୍ଣୟ ଜାଣିଲା ଏ ବିଷ୍ଣୁ ବୋଲି ଜାଣିପାରି ବଳି କି କହେ ଆଗ ସରି। ଶୁକ ଉବାଚ ଶୁଣ ହେ ବିରୋଚନ ସୁତ ତୋର ଦେଖିଲି ବିପରୀତ ପାତ୍ର ପାତ୍ର ତୁ ନ ଜାଣୁ ବିପ୍ରଙ୍କୁ ଦାନେ ପରିମାଣୁ ଦେଖ ଏ ପ୍ରଭୁ ଭଗବାନ ଶରୀରେ ଦିଶଇବା ମନ ବିବୁଧ କୂଳ ରକ୍ଷା କାର୍ଯ୍ୟେ ଜନ୍ମିଲେ କଶ୍ୟପର ବୀର୍ଯ୍ୟେ ଅଦିତି ଗର୍ଭେ ଜାତ ହୋଇ ଅଇଲେ ତୋର ଜ୍ଞାନ ମୋହି ଅର୍ଥ ଅନର୍ଥ ତୁ ନ ଜାଣି ହସ୍ତେ ଧଇଲୁ କୁଶ ପାଣି ଦିତିର ଗର୍ଭେ ଜାତ ହୋଇ ଏମନ୍ତ ଦେଖିଲା ତ ନାହିଁ ଏ ବିଷ୍ଣୁ ତୋର ଯଶ ଶିରି ମାୟା ବାଳକ ରୂପ ଧରି ଇନ୍ଦ୍ରକୁ ଦେବ ବୁଦ୍ଧି ବଳେ ତୁ ମୂଢ଼ ପଶିବୁ ପାତାଳେ ତିନି ଚରଣେ ତିନି ପୁର ସମ୍ପଦ ହରିବ ତୋହର ସର୍ବସ୍ୱ ବିଷ୍ଣୁ ହସ୍ତେ ଦେଇ ତୁ ମୂଢ଼ ବିଶ୍ରାମିବୁ କାହିଁ ପାଦକେ ଅବନି ହରିବ ଶରୀର ଆକାଶେ ପୁରିବ ଦ୍ୱିତୀୟ ପାଦେ 10 ଦିଶ ବିକ୍ରମୀ ଘେନିବ ଆକାଶ ତୃତୀୟ ପାଦ କାହିଁ ଦେବୁ ନିଶ୍ଚୟ ନରକେ ପଡ଼ିବୁ ସଂକଳ୍ପ କରି ଦାନ ଅର୍ଥେ ପଛେ ନ ଦିଅନ୍ତି ଯେ ଜଗତେ ସେ କାହିଁ ଥିବେ ସଂସାରେ ପଡ଼ନ୍ତି ଅନ୍ଧ ତମ ଘୋରେ ଯେ ଦାନେ ବୃତ୍ତି ଯାଏ ନାଶ କୁଳ ସମ୍ପଦ କର୍ମ ଯଶ ସେ ଦାନ କେବେ ନ କରି ଯଶ ସମ୍ପଦ ଧର୍ମ ହରି ଧର୍ମ ଅର୍ଥ ଯେ ଯଶ କାମ ଆବର କୁଟୁମ୍ବ ପୋଷଣ ଏଥକୁ ରଖି ଦାନ କଲେ ଆନନ୍ଦ ଲଭେ ପ୍ରାଣୀ ଭଲେ ପୂର୍ବେ ଯେ ସିଦ୍ଧ ମୁନି ଯେତେ ସେ କହିଛନ୍ତି ଧର୍ମ ଶାସ୍ତ୍ରେ ତାହା କହିବା ତ ଅଗ୍ରତେ ରାଜନ ଶୁଣ ଏକ ଚିତେ
ମନ ବଚନେ ସତ୍ୟ କରି ହଁ ବୋଲି ବାକ୍ୟ ଯେ ଉଚାରି ତାହାକୁ ସତ୍ୟ ବୋଲି କହି ଯେ କହି ତାହା ନ କରଇ ମିଥ୍ୟା ବୋଲିଟି ତାର ନାମ ଜାଣ ହେ ଅସୁର ଉତ୍ତମ ଏ ଦେହ ବୃକ୍ଷ ମିଥ୍ୟା ମୂଳ ସତ୍ୟ ଯେ ତାର ଫୁଲ ଫଳ ବୃକ୍ଷର ନାଶେ ନାଶ ଯାଆନ୍ତି ବୃକ୍ଷର ମୂଳ ଥିଲେ ଥାନ୍ତି ସକଳ ମିଥ୍ୟା ନାଶ ଯାଆନ୍ତେ ଅଙ୍କୁର ନୁହଁଇ ବିତେ ଅକାର ଉକାର ମକାରେ ଶବଦ ଉଚାରି ହଁ କରେ ଯେ ତାହା ଅଜ୍ଞାନେ କହନ୍ତି ନିଜ ଶରୀର ନ ଧରନ୍ତି ପରିହାସରେ ନାରୀ ସଙ୍ଗେ ବିବାହେ କନ୍ୟା ବର ଯୋଗେ ବୃତ୍ତ୍ୟର୍ଥେ ପ୍ରାଣର ସଙ୍କଟେ ଗୋରୁ ବ୍ରାହ୍ମଣଙ୍କର କଷ୍ଟେ ମିଥ୍ୟା କହିଲେ ଯେବେ ତରେ ଏକଥା କେ ଅବାନ କରେ ଗୁରୁ ଏମନ୍ତ ବାକ୍ୟ କହି ବଳିତା ବାକ୍ୟ ମନ ଦେଇ ସଂଶୟ ରହିଲା ତା ଚିତେ ଗୁରୁ ବଚନେ ଧର୍ମ ମତେ ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ବଳିବା ମନ ବାକ୍ୟ ବନ୍ଧେ ଯେମନ୍ତେ ଅଷ୍ଟମ ସ୍କନ୍ଧେ ସୁଜନେ ଶୁଣ ଏକ ଚିତେ ହରିଚରିତ ଭାଗବତେ ଶ୍ରୀହରି ଚରିତ ଏ ଭାବ ଭାବିଲେ ସଂସାରୁ ତରିବ